ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଟପିକ୍ ରହିଛି, ବିରାଡ଼ି, ଯାହାକି ଆପଣମାନେ ପ୍ରାୟତଃ ଆପଣମାନଙ୍କ ସମସ୍ତଙ୍କ ଘରେ ବିରାଡ଼ି ପ୍ରାୟ ଥାଏ। ତଥାପି ଏଇ ଭିଡ଼ିଓଟିରେ ଯେଉଁ ସବୁ ସଙ୍କେତ ଦିଆଯାଇଛି, କୌଣସି ଗୃହପାଳିତ ବିରାଡ଼ି ମାନେ ଆପଣ ଯେଉଁ ବିରାଡ଼ିଟିକୁ ପାଳୁଛନ୍ତି ତା ଉପରେ ନୁହଁ, ଆପଣ ଯେଉଁ ବିରାଡ଼ିକୁ ବାହାରେ ଦେଖନ୍ତି ସେ ବିରାଡ଼ି ଉପରେ ଶୁଭ ଅଶୁଭ ସଙ୍କେତ କେତେଗୁଡ଼େ ଥାଏ ସେସବୁ ବିଷୟରେ ଆମେ ଜାଣିବା। ତେବେ ମୁଁ କହିବା ପୂର୍ବରୁ ଆପଣମାନଙ୍କୁ କହିଦିଏ, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଧୂସର ରଙ୍ଗର ବିରାଡ଼ି ଯେଉଁ ଜାଗାରେ ବି ଆପଣ ଯେଉଁ ପରିସ୍ଥିତିରେ ଦେଖନ୍ତୁ ତାହା ଶୁଭ ସଙ୍କେତ ଦେଇଥାଏ। ବାହାରର କଳା ରଙ୍ଗର ବିରାଡ଼ି ଗୃହ ଭିତରକୁ ଯଦି ପ୍ରବେଶ କରନ୍ତି ତେବେ ତାହା ଶୁଭ। ରାସ୍ତାରେ ଯାଉଥିବା ସମୟରେ ଗୋଟିଏ ଧଳା ରଙ୍ଗର ବିରାଡ଼ି ସମ୍ମୁଖ ଭାଗରେ ରାସ୍ତା ଅତିକ୍ରମ କରିଗଲେ ଏହା ଅସୁସ୍ଥତାର ସଙ୍କେତ ଦିଏ ଓ ଆଗାମୀ କାର୍ଯ୍ୟରେ ବିଘ୍ନ ଘଟିବାର ସୂଚନା ଦେଇଥାଏ। ଯାଉଥିବା ସମୟରେ ଯଦି ତୁମ ବାମ ଭାଗରେ ଗୋଟିଏ ବିରାଡ଼ିକୁ ଦେଖ ତେବେ ଏହା ଶୁଭ ସଙ୍କେତ ବୋଲି ଜାଣିବ। କୌଣସି ଶୋଇଥିବା ବ୍ୟକ୍ତିଙ୍କ ଉପରେ ଯଦି ବିରାଡ଼ି ଉପରୁ ପଡ଼ିଯାଏ ସେ ବ୍ୟକ୍ତି ଭୟଙ୍କର ରୋଗରେ ପୀଡ଼ିତ ହୋଇଥାନ୍ତି। ବିରାଡ଼ି ମହିଳାଙ୍କ କପାଳ ଉପରକୁ ଡେଇଁ ପଡ଼ିଲେ ମହିଳାଙ୍କ ବିଧବା ଯୋଗର ସୂଚନା ମିଳିଥାଏ। ଗୃହ ମଧ୍ୟରେ ବିରାଡ଼ି ଛୁଆ ଜନ୍ମ କଲେ ଯଦି ଆପଣ କୌଣସି ବିରାଡ଼ି ଦେଖନ୍ତି, ସେ ବାହାର ବିରାଡ଼ି ହେଉ ବା ଆପଣଙ୍କର ନିଜ ବିରାଡ଼ି ହେଉ, ଯଦି ସେ ଆପଣଙ୍କ ଗୃହ ମଧ୍ୟରେ ଛୁଆ ଜନ୍ମ କରିଥାଏ ତେବେ ସେ ଗୃହର ସାମୂହିକ ଉନ୍ନତି ହୋଇଥାଏ, ଏହା ଶୁଭ ଲକ୍ଷଣ। ତିନୋଟି କଳା ବିରାଡ଼ିଙ୍କୁ ଏକ ସଙ୍ଗରେ ଦେଖିବା ଅତ୍ୟନ୍ତ ଶୁଭ। ଗୃହ ମଧ୍ୟରେ କୌଣସି କାରଣରୁ ବିରାଡ଼ିର ମୃତ୍ୟୁ ଘଟିଲେ ଏହା ଅଶୁଭ ଲକ୍ଷଣ ହୋଇଥାଏ। ଯଦି ଗୃହରୁ ବାହାରୁଥିବା ସମୟରେ ବିରାଡ଼ି ଆପଣଙ୍କ ପଛେ ପଛେ ଆସୁଥାଏ ତେବେ ଏହା ଅର୍ଥ ଲାଭର ସୂଚନା ମିଳେ। ଗୃହ ମଧ୍ୟରେ ବିରାଡ଼ି କଳି କରୁଥିଲେ ଗୃହ ମଧ୍ୟରେ ମଧ୍ୟ ସାମାନ୍ୟ କଳିର ସମ୍ଭାବନା ଥାଏ। ଗୃହ ମଧ୍ୟରୁ ବ୍ୟକ୍ତି ଅନୁକୂଳ କରି ବାହାରିଯିବା ସମୟରେ ବିରାଡ଼ି ଯଦି ମ୍ୟାଓ ମ୍ୟାଓ ଶବ୍ଦ କରୁଥାଏ ତେବେ ସେ ବ୍ୟକ୍ତିଙ୍କର ପ୍ରଭୁତ କ୍ଷତି କରିଥାଏ, ଏହା ଅଶୁଭ ସୂଚନା। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଭିଡ଼ିଓଟିରେ ବିରାଡ଼ିର କେତେଗୁଡ଼ିଏ ଶୁଭ ଓ ଅଶୁଭ ସୂଚନା। ଏସବୁ ବିଷୟ ମୁଁ ଭଲ ଭଲ ପୁସ୍ତକରୁ କଲେକ୍ସନ୍ କରିକି ଆପଣମାନଙ୍କୁ ମୁଁ କହୁଛି, ତେଣୁ ଏସବୁ ବିଷୟରେ କ'ଣ ସତ୍ୟତା ରହିଛି ଆପଣମାନେ ଏହାକୁ ବିଚାର କରିବେ। ତେବେ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଲାଇକ୍ ଗୋଟେ କରନ୍ତୁ, ଏବଂ ସବସ୍କ୍ରାଇବ୍ କଲା ପରେ ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ମୋର ଏହି ଭିଡ଼ିଓରେ ବହୁତ ଭଲ ଭଲ ବିଷୟ ଅପଲୋଡ଼୍ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ବହୁତ ଜାଣିବାର ବିଷୟ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ମୁଁ ଦେଖା ଭେଟ ହେବି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ସେଥିରେ, ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।